ତୁମକୁ କିଏ ଜଣେ ଆସି ଖୋଜୁଥିଲେ। କେତେବେଳେ? ତମେ ଘରୁ ଗୋଡ଼ କାଢ଼ି ଯାଉ ଯାଉ ସେ ଆସି ପଚାରୁଥିଲେ। ଆଚ୍ଛା, କେମିତି ଚେହେରା ଦେଖିବାକୁ? ମୁଁ ଆଉ ସେଆଡ଼ିକି ସେତେ ନଜର କରିନାହିଁ। ଚା ଆଣିଦେବି? ଆଣ। ସେଇ ଆଳରେ ସ୍ତ୍ରୀ ସେଇଠୁ ଚାଲିଗଲେ। ଚୌକି ଉପରେ ଆଖି ବୁଜି କିଛି ସମୟ ପଡ଼ି ରହିବାକୁ ତାଙ୍କର ପ୍ରବଳ ଇଚ୍ଛା ହେଉଥାଏ। ମୁହଁରେ କେମିତି ଗୋଟାଏ ବିରକ୍ତ ବିଷର୍ଣ୍ଣ ଭାବ। ବେକୁବ୍ କାହାକା, ଲଢ଼ିବା ବେଳେ ଏମିତି ରଥଯାକ ଭୁଇଁ ଭିତରେ ପଶିଗଲେ କ'ଣଟା ଆଉ କରିହେବ? ଲକ୍ଷେ କାମ ମୁଣ୍ଡ ଉପରେ, ଜରୁରୀ ଯେ କାହିଁରେ କ'ଣ? ଅସଂଖ୍ୟ ଉଚ୍ଚ ଡାଳକୁ ହୁଏତ ନଗି ଖଞ୍ଜିବାକୁ ହେବ। ଅସୁମାରୀ ରାଜ୍ୟ ଚିତ୍ମାତ ହୋଇ ପଡ଼ିଛି, ତାକୁ ହୁଏତ ଜୟ କରିବାକୁ ହେବ। ଏତିକି ବେଳେ କ'ଣ ନା ଭୁଇଁ ଟଳମଳ। କଞ୍ଚା କନିଅର ପରି ଦୁଇଟି ନହକା ଟୋକା ପଶି ଆସିଲେ। ସାର୍, ଆମେ ଆସିଥିଲୁ, କାଲିଠୁ 2 ଥର ଆସି ଫେରିଲୁଣି। କିଛି ନ କହି ସେ ସେମାନଙ୍କୁ ମୁହଁ ଟେକି ଚାହିଁଲେ। ସାର୍, ଆପଣ ନାହିଁ କରିଦେଲେ ଆମେ ଏଇଠି ମୁଣ୍ଡ ପିଟିଦେବୁ। ଆମର ସ୍ୱର୍ଗଦ୍ୱାର ନାଟକରେ ଆପଣଙ୍କୁ ନିଶ୍ଚୟ ରାଜା ପାର୍ଟ ନେବାକୁ ହେବ। ଆଉ କେହି ନାହାନ୍ତି ତାକୁ ତୁଲେଇବାକୁ। ଆପଣ ଟିକେ ଝଡ଼ି ଯାଇଛନ୍ତି। ହେଲେ ସାର୍, ମେକଅପ୍ ହୋଇଗଲେ ଏ ଚେହେରା ଆଉ କାହାର ଅଛି? ଆପଣ ମୂଳରୁ ରାଜା ହୋଇ ଆସିଛନ୍ତି, ଶହ ଶହ ଡ୍ରାମା କରି ଆସିଛନ୍ତି। ଏଥର ଆମେ ଛାଡ଼ିବୁ ନାହିଁ। ଆମେ ଚାରିଆଡ଼େ କାଗଜ ବାଣ୍ଟି ସାରିଲୁଣି। ସେ କିଛି କହିଲେ ନାହିଁ, ସାମାନ୍ୟ ସଳଖି ହୋଇ ବସିଲେ। ତାଙ୍କ ବେକ ପ୍ରୟୋଜନରୁ ଅଧିକ ବେଶୀ ଲମ୍ବା ଦେଖାଗଲା। ପ୍ରଶସ୍ତ କପାଳ ରେଖା ଉପରୁ ଥୋଡ଼ି ପର୍ଯ୍ୟନ୍ତ ମୁହଁଟି କେବଳ ଚିପୁଡ଼ିଲା ପରି ତଳମୁହାଁ ତ୍ରିଭୁଜଟିଏ। ଟାଣି ହୋଇ ଫଣ ଫଣ ଉତୁରି ପଡ଼ୁଥିବା ସେ ବାଘ ପରି ମୁହଁ, ରାଉ ରାଉ ଭ୍ରୁଲତା, ସେ ଆଖି, ଖଣ୍ଡାଧାର ପରି ଠିଆ ନାକ ସବୁ କୁଆଡ଼େ ହଜିଯାଇଛି। ଧାନ ଉଠା କ୍ଷେତରେ ପଙ୍କ ପଣି ଜକେଇଲା ପରି ମୁହଁଯାକ ଝାଳ। ଏଠି ସେଠି କଳା କଳା ଜନ୍ତୁଙ୍କ ଖୋଜ, ଖାଲ ଖଣା, ପୁରୁଣା ସିଆର, ଥୁଣ୍ଟା ନଡ଼ା ପରି କଷୁଟିଆ ରୁଢ଼। ପିଲେ ଠିଆ ହେଲେ, ଅନେଇଲେ। ତାହେଲେ ସାର୍ କଥା ରହିଲା, ଆମେ ଆସୁଛୁ। ପ୍ରେକ୍ଷାଳୟର ଠିଆ ଦର୍ପଣ ଉପରେ ଦିଶିଗଲେ ନାଲି ପାଟ, ସୁନେଲି କମରପଟା, ଶିରଣାସ୍ତ୍ର ଏବଂ କୁଣ୍ଡଳରେ ନବୋଦିତ ସୂର୍ଯ୍ୟ ପରି ଝଲୁଥିବା ବୀରବର କର୍ଣ୍ଣ, ଟହ ଟହ ହସୁଥିବା ଦୀର୍ଘାୟତ କାର୍ତ୍ତବୀର୍ଯ୍ୟ, ବିଚିତ୍ର ଅଙ୍ଗରଖା, ସୁନାକଣ୍ଠି, ବାହୁବନ୍ଧ ପିନ୍ଧି ବାହୁ ଉଲୁସଉଥିବା ପ୍ରତାପରୁଦ୍ର, ମୁକୁନ୍ଦଦେବ, ଐର ଖାରବେଳମାନେ, ଅତି ସମ୍ଭ୍ରମରେ ଉହୁକି ମାଳ ସଜାଡ଼ି ଦେଉଥିବା ବାଙ୍ଗୁରା ବେଶକାରୀମାନେ। ରଙ୍ଗମଞ୍ଚରେ ଆଲୋକର ବର୍ଷା, ସେଇଠି ସୂର୍ଯ୍ୟୋଦୟ, ସେଇଠି ରାତ୍ରି, ସେଇଠି ସିଂହର ଗର୍ଜନ। କାଗଜର ପାହାଡ଼, କନାର କିଲ୍ଲା କାନ୍ଥ ସବୁ ଦୁଲୁ ଦୁଲୁ କମ୍ପି ଉଠିଲା। ଗୁମ୍ଫା ମୁହଁରୁ ତେଣିକି ସ୍ତବ୍ଧ ଚକିତ ଜନସମୁଦ୍ରଟାଏ ରାତ୍ରିର ଆକାଶ ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଗଲା। ମଣିଷଟିମାନ ହଳେ ଲେଖା ନିଷ୍ପଳକ ଆଖି କେବଳ, ପ୍ରାଣଟିମାନ ହଳେ ଲେଖା କାନ। ଓଃ, ତାପରେ ଅଜସ୍ର କରତାଳିର ଉତ୍ସବ ଫେନାୟିତ ସମୁଦ୍ରର ଉଚ୍ଛ୍ୱାସ। ପ୍ରଶଂସାର ଫୁଲବର୍ଷା ଭିତରେ କେହି ଜଣେ ବିଶିଷ୍ଟ ଅତିଥି ତାଙ୍କ ବୁକୁ ଉପରେ ସ୍ୱର୍ଣ୍ଣପଦକ ଖଞ୍ଜି ଦେଲାବେଳେ ତାକୁ ଗଜପତି ସମ୍ରାଟ କରଜୋଡ଼ ହୋଇ ନମସ୍କାର କରିପାରୁନଥାନ୍ତି। ତାଙ୍କ ମୁକୁଟ ଆକାଶରେ ଘଷି ହେଉଥାଏ। ଚା ନିଅ। କିଏ ଏମାନେ ଆସିଥିଲେ? ସେମାନେ? ସେମାନେ କିଏ କେଜାଣି? କାହିଁକି ଆସିଥିଲେ? ଫୁଲତୋଡ଼ା ଉଠାଇବା ଭଙ୍ଗୀରେ ସେ ଆସ୍ତେ ଚା କପ୍ଟିକୁ ନୀରବରେ ତୋଳି ନେଲେ। ସେ ଆଉଥରେ ମୁକୁଟ ପିନ୍ଧି ରାଜା ହେବେ। ଯେ ରାଜା ହୋଇ ଆସିଛି, ସେ ରାଜା ହେବାର ଅସୁବିଧା କ'ଣ? ମୁକୁନ୍ଦଦେବ ନର୍ତ୍ତକୀ ହାତରୁ ସୁରାପାତ୍ର ନେଇ ସମ୍ରାଟ ଠାଣିରେ ଚା ପିଉଥାନ୍ତି। ନିଘୋଡ଼ ନିଦରେ ଶୋଇଥିବା ଆଖିପତା ଟେକିଦେଲେ ନିଶ୍ଚଳ ଡୋଳା ଉପରେ ପାତାଳ ରଣକୁହୁଡ଼ି ପରି ଧୂଆଁଳ ସ୍ୱପ୍ନ। ସେ ଅନ୍ୟ କୌଣସି ରଙ୍ଗମଞ୍ଚକୁ ଅପସରି ଯାଇଥିବା କଥା ତାଙ୍କ ସ୍ତ୍ରୀ ତାଙ୍କର ସେ ଆଖି ଯୋଡ଼ିକୁ ଦେଖି ଜାଣିଗଲେ। 25 ବର୍ଷର ଅଭିଜ୍ଞତା କିଛି କମ୍ କଥା ନୁହେଁ। ସେ ଅପେକ୍ଷା କଲେ, ନୀରବରେ ଚା ପିଇ ଶୂନ୍ୟକୁ ଚାହିଁ ଅପେକ୍ଷା କଲେ।
ଏମିତି ଶହ ଶହ ରାତ୍ରି ସେ ଅପେକ୍ଷା କରି ଆସିଛନ୍ତି। ସୁନସାନ ଅନ୍ଧାର ଭିତରେ କୁଟାଟିଏ ପଡ଼ିଲେ କୁଲାଟିଏ ପଡ଼ିଲା ପରି ଶୁଭେ। ଝଙ୍କା ପବନରେ ଦାଣ୍ଡ କବାଟ ଥରେ, ଖୁଟ୍ କଲେ ଭୀରୁ ହୃଦୟଟିଏ ଘଡ଼ିଏ ପର୍ଯ୍ୟନ୍ତ ବୋଲ ମାନେ ନାହିଁ, ଧଡ଼ ଧଡ଼ ହେଉଥାଏ। ଚାଳିଆ ମୂଷାଟାକୁ ଭୁଆ ମାଡ଼ି ବସେ। ଅନ୍ଧାରରେ ଯୁଦ୍ଧ ହୁଏ, ରକ୍ତପାତ ହୁଏ। ଆର୍ତ୍ତନାଦ କରୁଥିବା ମାଂସପିଣ୍ଡଟିଏ ଛିନ୍ଛତ୍ର ହୋଇଯାଏ। ସେ ମୂଷାଟିଏ ପରି କୁଙ୍କୁଡ଼ି କାଙ୍କୁଡ଼ି ହୋଇ ଘୋଡ଼େଇ ହୋଇ ପଡ଼ନ୍ତି। ଭାବନ୍ତି ମୂଷା ଜନ୍ମ ହେଲେ ତ ଏଇଆ। ତାଙ୍କୁ କିଛି କିଛି ଡର ମାଡ଼େ, କିଛିଟା ଉଦାସ ବି ଲାଗେ। ଜଳଯନ୍ତ୍ର ଉପରେ ଅଣ୍ଡା ଝୋଳ, ବଡ଼ି ମହୁର ପରି କାକର ଏବଂ ନିଶ୍ଚଳ ହୋଇ ସେ ଅପେକ୍ଷା କରିଥାନ୍ତି। ଅନ୍ଧାରରେ ନୂଆ ମଶାରୀର ବାସ୍ନା ଭଳି ଆଉ କେତେ କ'ଣ ତାଙ୍କୁ ବିଚଳିତ କରେ। କିଏ ଚାଲିଲା ପରି ଫିସ୍ ଫିସ୍ ହସିଲା ପରି ପାଖେଇ ଆସିଲା ପରି ଲାଗେ। ତାଙ୍କ ଦେହ ସାରା ଶୀତ କଣ୍ଟା ମାରିଯାଏ। ବହୁ ଦୂରରୁ ମଣିଷ ତୁଣ୍ଡର କଥା ଶୁଭେ, ପାଦ ଶବ୍ଦ ପାଖେଇ ଆସେ। ନାଟୁଆମାନେ ଅଭ୍ୟାସ ସାରି ଫେରନ୍ତି। ଆହୁରି ପାଖକୁ ଦୁଆର ମୁହଁକୁ ଆସି ରହିଯାଆନ୍ତି। ତାପରେ କବାଟ ଖଟ୍ ଖଟ୍ ହୁଏ। ଏଥର ଏଇଟା ପବନ ନୁହେଁ, ଦୀପ ଜଳେ। ଖୁବ୍ ନିଦରୁ ଉଠିଲା ଭଳି ସେ ଟଳମଳ ପାଦ ପକେଇ ବେଲି କାଢ଼ନ୍ତି। ସ୍ୱାମୀ ପହିଜ କରନ୍ତି ରଜା ପରି। ଗୁଡ଼ାଏ ପ୍ରାଞ୍ଜଳ ଶୁଦ୍ଧ ଭାଷାରେ କଥା କହନ୍ତି। ଖାଇ ବସନ୍ତି ଗୋଟାଏ ଠାଣିରେ। ସେତେବେଳକୁ କେତେ ରାତି ହେଇଥିବ କେଜାଣି। ଆଖିରେ ଉଭୟଙ୍କର ପର୍ଦ୍ଦା ପଡ଼ିଗଲା। ରଙ୍ଗମଞ୍ଚ ଲୁଚିଗଲା କଳା ପର୍ଦ୍ଦା ପଛଆଡ଼େ। ଏଣିକି ସତ ମଣିଷ, ସତ ଆଲୁଅ। ବୈଠକ ଘରଟିରେ ଉଭୟ ପତି ପତ୍ନୀ ଚା ପିଉଥାନ୍ତି। ସେ ଛମ୍ ଛମ୍ ନୀରବତା ଭିତରେ ପୁଣି ପର୍ଦ୍ଦା ଉଠିବା ଉପରେ। ନୂଆ ଦୃଶ୍ୟ ପାଇଁ ସଜବାଜ ଚାଲିବ। ଇସ୍ ଇସ୍, ଏଗୁଡ଼ାକୁ ସେ ସାବାଡ଼ କରିବାକୁ ଚାହାନ୍ତି। ଏଣି ସେ ନାଲାୟକ କଳାମନ୍ଦିରବାଲା ଆଉ ଜମା ଆସିବେ ନାହିଁ। ସେମାନଙ୍କ ସିନ୍ ସବୁ ପୁରୁଣା, ଖଣ୍ଡଚିତ୍ରିଆ, ଫିଟେଇ ଦେଲେ ଫୁରକୁଟିଆ ଗନ୍ଧାଏ। ଜରି ଜାମାଗୁଡ଼ାକ ସବୁ ଲୋଚାକଚା। 12 ପ୍ରକାର ଝାଳଗନ୍ଧରେ ନାକ ପାଖକୁ ନେଇ ହୁଏ ନାହିଁ। ଏଥର ଡ୍ରାମାରେ 2 ଘଣ୍ଟା ଆଗରୁ ସେ ବେଶ ପୋଷାକ ପିନ୍ଧିଦେଲେ ବୋଲି ସିନା ସମ୍ଭାଳା ପଡ଼ିଗଲା। ନ ହେଲେ ଷ୍ଟେଜ ଉପରେ ତାଙ୍କୁ ସେମିତି ପିମ୍ପୁଡ଼ି ବେଢ଼ି ଯାଇଥିଲେ ଆଉ କଥା ଥିଲା। ତାଙ୍କ ଆଖି ତରାଟି ହୋଇଗଲା। ପତ୍ନୀ କେତେବେଳୁ ସେଇଠୁ ଉଠି ଯାଇଥାନ୍ତି। ସେ ଯେଉଁ ଆରଟା ରୟାଲ ପେଣ୍ଟର୍ସ, ସେ ବି କୋଉ ଭଲ, ପକ୍କା ଚୋର। ତାର ଗେଡ଼ୁ ମ୍ୟାନେଜର କାନ ପର୍ଯ୍ୟନ୍ତ ପାଟି ମେଲେଇ ସବୁ କଥାରେ ହସେ। ସେମିତି ନିଶବ୍ଦ ହସିବା ବାଲା କ୍ୱଚିତ୍। ଖୁବ୍ ଚିକ୍କଣ କଥା ବି କହିପାରେ, ପଇସା ଖସାଇପାରେ। ତାର ରାଜା ପୋଷାକ ଖଣ୍ଡ କିନ୍ତୁ ସତକୁ ସତ ରାଜା ଲାଖି। ବାକି ସବୁ ଠିକ୍। ହେଲେ ସେଥର ଯେଉଁ ପୋଚା ଆଗରେ ଗଜପତିଆ କାଟରା ନିଶକୁ ଲଖେଇ ଦେଇଥିଲା, ସେ କଦାପି ଭୁଲିପାରିବେ ନାହିଁ। ହାରାମିକା ବଚ୍ଚା। ଗୋଟିଏ ସିନ୍ ସେଥିପାଇଁ ମର୍ଡର ହୋଇଗଲା। କେହି ଧରିପାରିଲେ ନାହିଁ ସତ। ସମସ୍ତେ ଭାବିଲେ ବିରାଧୀ ବୀରବରଙ୍କର କଥା କଥାକେ ନିଶରେ ହାତ ପକାଇବା ଗୋଟାଏ ରାଜକୀୟ ଅଭ୍ୟାସ। ଏଆଡ଼େ ତାଙ୍କର କିନ୍ତୁ ଝାଳ ଫିଟି ଯାଇଥିଲା, ସ୍ୱର ଫାକାସି ଯାଇଥିଲା। ନାକ ତଳୁ ସେ ପୋଚକା ମଇଲମ ଯାହା ଗନ୍ଧଉଥାଏ କହିଲେ ନ ସରେ। ଆବେ, ସମ୍ରାଟର ମେଜାଜ ଥିଲେ ସିନା ସମ୍ରାଟ ପାଠ କରିହେବ। ସେ କ୍ରୋଧରେ ଥରି ଉଠିଲେ। ସମସ୍ତଙ୍କୁ ବୋଧହୁଏ ସେ ଫାଶୀ ହୁକୁମ ଦେଇଦେବେ। କପ୍ ଧୋଇ ରଖିଲା ବେଳେ ତାଙ୍କୁ ଲାଗିଲା ଯେ ସ୍ୱାମୀଙ୍କର ଏଡ଼େ ବଡ଼ ପ୍ରତିଭା କେହି ଚିହ୍ନିଲେ ନାହିଁ। ବେଳ ଗଡ଼ିଗଲା। ମନ ଲାଖି କୋଠାଟିଏ କରିବାକୁ କେତେ ଦିନର ସ୍ୱପ୍ନ ଦେଖି ଦେଖି ଆଉ କେବେ ହୋଇପାରିଲା ନାହିଁ। ଭଲ ଖଣ୍ଡେ ପିନ୍ଧିବା, ମନ ଇଚ୍ଛା କ'ଣ ଟିକେ ଖାଇବାର ସୁଯୋଗ ମିଳିଲା ନାହିଁ। ପିଲା 2 ଖଣ୍ଡ ତ ଉତରିଗଲେ। ମାମୁନି ଦାର୍ଜିଲିଂରେ ଥାଏ। ତା ସ୍ୱାମୀ ବଡ଼ ଆର୍ମି ଅଫିସର। ବାବୁନି ବମ୍ବେରେ ଆସି ରହିଲାଣି। ଏଇ ତ ସଂସାର। ଥରେ ଏ ଯେଉଁ ତୀର୍ଥ ଗାଡ଼ି ଯାଉଛି, ଏଥିରେ ମାସେ ବୁଲି ଆସିଲେ ଭଲ ହୁଅନ୍ତା। ୟାଙ୍କୁ ନେଇ ଏ 4 କାନ୍ଥ କାଟି ଥରେ ଏ ସଂସାର ଦେଖି ଆସିବାକୁ ଭାରି ମନ ଡାକୁଛି। କ'ଣ କରାଯାଏ? ୟାଙ୍କ ଦେହ ତ ଦିନକୁ ଦିନ ଏମିତି ଭାଙ୍ଗି ଯାଉଛି। ଚମ ଆଉ ହାଡ଼ ମଝିରୁ ନିଃସନ୍ଧି ପଥର ଚକି ପରି ମାଂସପେଶୀ ସବୁ କେମିତି ମିଳେଇ ଯାଉଛି। ପାହାଡ଼ ପରି ମଣିଷ ହାଡ଼ କୁଢ଼ ହୋଇଗଲାଣି। ଏଣେ ସମ୍ରାଟ ତଥାପି ତା ଉପରେ ଥାଆନ୍ତି। ସେମିତି ବେକ ଭାଙ୍ଗି
ଉଦ୍ଧତ ଅପରାଜିତ ଭଙ୍ଗୀରେ ଚାହିଁ ରହିଥାନ୍ତି। ବୋଧହୁଏ ମହାମହିମଙ୍କ ଆଦେଶରେ ଅନାମଧେୟ ବେଶକାରୀମାନେ ଧାଡ଼ି ଧାଡ଼ି ଶୂଳରେ ଚଢ଼ୁଥାନ୍ତି କୌଣସି ଏକ ଅଦୃଶ୍ୟ ବଦ୍ଧଭୂମିରେ। ସେ ଚାହିଁଥିଲେ ନିଜ ପାଇଁ 2-4 ସେଟ୍ ରାଜୁଡ଼ା ପୋଷାକ କିଣି ରଖିଥାନ୍ତେ, ଖଣ୍ଡା, ପାଟ, ପଗଡ଼ି, ଚୂଳ, ମାଳ ସବୁ। ହେଲା ନାହିଁ। କଲିକତା ସବୁବେଳେ ତାଙ୍କ ପାଇଁ ସୁଦୂର ଏବଂ ଅପହଞ୍ଚ ରହିଗଲା। ସେ ଚାହିଁଥିଲେ ତାଙ୍କର ବିଖ୍ୟାତ ସ୍ପିଚ୍ ଗୁଡ଼ିକ ରେକର୍ଡ଼ କରିଦେଇଥାନ୍ତେ। କାର୍ତ୍ତବୀର୍ଯ୍ୟର ଟହଟହ ହସରେ ରେଡ଼ିଓମାନଙ୍କ ପଞ୍ଜରା ଝଣଝଣ ହୋଇ ଝଡ଼ି ପଡ଼ିଥାନ୍ତା। ହେଲା ନାହିଁ। କୌଣସି ନିର୍ଜନ ବିଶାଳ ପଥର ଗୁମ୍ଫା ଭିତରୁ ବାତାସିଆ ସ୍ୱରରେ ଶୁଭୁଥାଏ, ହେଲା ନାହିଁ, କିଛି ହେଲା ନାହିଁ। ସେ ଖୁସମୁସ ହୋଇ ତାଙ୍କ ବୈଠକ ଘରକୁ ପାତାଳ, ବେତଚୌକି ଏବଂ ସେ ପୁରୁଣା ତୁଳାଗଦି ଗୁଡ଼ିକ ଗହଣକୁ ଫେରି ଆସିଲେ। ଗୁମ୍ଫାର ସ୍ୱର ତାଙ୍କୁ ଦବେଇ ଚାଲିଥାଏ। ରାଧାରାଣୀ ଅଧିକାଂଶ ନାଟକରେ ରାଣୀ ହୋଇ ବାହାରୁଥିଲା। ସେ ସତକୁ ସତ ରାଣୀ ହୋଇପାରିଥାନ୍ତା। କି ଠାଣି, କି ରୂପ! ପଦ୍ମାବତୀଙ୍କର ଦକ୍ଷିଣୀ ପାଟ ତାଙ୍କ ଡାହାଣ ଗୋଡ଼ର ଗୋରା ତକ୍ ତକ୍ ପେଣ୍ଡା ଉପରୁ ଆଡ଼େଇ ହୋଇଯାଏ। ରାଣୀ ଚାଲିଥାନ୍ତି। ସେଇ ରାଧାରାଣୀ ସ୍ୱରରେ ଅଦ୍ଭୁତ ଗୀତ ଶୁଭେ। ତାଙ୍କର ଭାରି ଇଚ୍ଛା ଥିଲା ଯେ ନିଜେ ଗୀତ ଶିଖିଥାନ୍ତି। ହେଲା ନାହିଁ। ଗୁରୁ କହିଲେ ବିଳମ୍ବ ହୋଇଗଲା। ସରଗମର ଉଚ୍ଚ ଏରୁଣ୍ଡି ବନ୍ଧ ସେ ଡେଇଁ ପାରିଲେ ନାହିଁ। ସେ ଚାହିଁଥିଲେ ପଥର ପିଣ୍ଡରୁ ମୂର୍ତ୍ତି କାଟିବାକୁ। ହେଲା ନାହିଁ। ଚାହିଁଥିଲେ ବିରାଟ କାନ୍ଥ ଭଳି କାନଭାସମାନଙ୍କ ଉପରେ ରଙ୍ଗର ସ୍ୱପ୍ନ ସୃଷ୍ଟି କରିବାକୁ। ହେଲା ନାହିଁ। ଡିମା ଡିମା ପଥର ଯାକ କୂଅ ମୂଳେ ପାହାଚ ହୋଇଗଲା। କାନଭାସ କନାଯାକ ରହି ରହି ଉଇ ଖାଇଗଲେ। ରଙ୍ଗ ନଳୀ ସବୁ ଶୁଖିଯାଇ ପଥର ହୋଇଗଲା। ଗୁମ୍ଫା ଭିତରୁ ସ୍ୱର ଦୋହରାଇ ଚାଲିଥାଏ, ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ। ସେ ଆସ୍ତେ ଆସ୍ତେ ନଇଁ ଚାଲିଥାନ୍ତି। ବେକ, ମୁଣ୍ଡା, ମେରୁଦଣ୍ଡା, ହାଡ଼ ପଞ୍ଜରା, ହାତ ଗୋଡ଼ ଗୁଡ଼ିକ ସବୁ ସାଙ୍କୁଡ଼ି ଯାଇ ବେତ ଚୌକିରେ ମେଞ୍ଚାଟିଏ ହୋଇ ଯାଉଥାଏ। ପୁରୁଣା ଅଖାମୁଣି ଭିତରେ ଅସଂଖ୍ୟ ସ୍ୱପ୍ନର ଭଙ୍ଗାରୁଜା ରୁଣଝୁଣ ରଙ୍ଗୀନ କାଚ ଗୁଡ଼ାଏ ସତେବା। ଦାଣ୍ଡ କବାଟ ଫିଟିଲା। ପତ୍ନୀ ତରବର ହୋଇ ଭିତରୁ ଆସି ବୈଠକ ଘରେ ପହଞ୍ଚିଲେ। ହେଇ, ବୋଧହୁଏ ସେ ପୁଣି ଥରେ ଆସିଲେ। କିଏ? ସେଇ ଯେ ତୁମକୁ ଖୋଜୁଥିଲେ। ଆଚ୍ଛା, ହୁଏତ ସେ ପାଛୋଟିବାକୁ ଉଠିଥାନ୍ତେ। ହାତ ଗୋଡ଼ ସଳଖି 6 ଫୁଟ 2 ଇଞ୍ଚ ଉଚ୍ଚ ମଣିଷଟି ଠିଆ ହୋଇଥାନ୍ତେ। ହେଲା ନାହିଁ। ସେ ଯେମିତି ମେଞ୍ଚାଟିଏ ହୋଇ ବସି ରହିଲେ। ଘରକୁ ପଶି ଆସିଲେ ବେଣୀବାବୁ। ବେଣୀମାଧବ ସାମନ୍ତ, କାଠ କଣ୍ଟ୍ରାକ୍ଟର, ଖୁବ୍ ସୌଖିନ ଲୋକ। ବେଣୀଟା ଏଡ଼ିକି ଛୋଟ ଲୋକ। 10 ଦିନ ତଳେ ଟଙ୍କା 300 ହାତ ଉଧାରି ଦେଇଛି ବୋଲି ଆଜି ଖେପି ଆସିଲା। ଶଳା କାମ୍ପି, ଚମଚଟା, ଶୁଣ୍ଠା। ଭାଇ, ତୋ ଦେହ ସେମିତି କିଛି ଖରାପ ହୋଇନାହିଁ ତ? ଓହୋ, ମୁଁ ତରବର ହୋଇ ଚାଲି ଆସିଛି। ଚା ସୁଦ୍ଧା ପିଇ ନାହିଁ। କପେ ଚା ଦେଲ ଭାଉଜ। ସଞ୍ଜବେଳେ ମୁଁ ଫେରୁଛି କାମରୁ। ସେ ଯେଉଁ ଶାଳବଣିଆ ଖଣ୍ଡକ ନାହିଁ, ଅନ୍ଧାରୁଆ ଛାପଛାପୁଆ ସିରସିରିଆ ଜାଗା, ଶଳା ପିଲାଦିନୁ ମୁଁ ସେ ବାଟତକ କେବେ ବେଧଡ଼କ ହୋଇ ଯାଇପାରି ନାହିଁ। କିଛି ଭାର ଓହ୍ଲେଇଗଲା ପବନ ପିଠିରୁ। ଅଳ୍ପ ଅଳ୍ପ ହସ। ଶଳା ହଗୁରା, ଛେରକୁରା। ବୁଝିଲୁ ଭାଇ, ଶୁଣୁଛ ଭାଉଜ, ସେଇଠି ସେ ଲୋକଟା ମୋ ସାମ୍ନାକୁ ଆସି ଛପ୍ କିନା ଠିଆ ହୋଇଗଲା। କୋଉ ଲୋକଟା? 2ଟି ସ୍ୱରରେ ଯୁଗଳ ପ୍ରଶ୍ନଟିଏ। ମୁଁ କ'ଣ ତାକୁ ଜାଣେ? କହିଲା ସେ ମୋତେ ଖୋଜୁଛି। ଆଖି ଖୁରମୁସିଆ ହୋଇ ଛୋଟିଆ ମଣିଷଟିଏ ନା? ହଁ ହଁ, ତୁମେ କେମିତି ତାକୁ ଜାଣିଲ ଭାଉଜ କି? ସେ ପରା ଏଠୁ ଆସି ଫେରିଛି। ମୁଁ ତାକୁ ଛାଁ ଛାଁ ଟିକିଏ ଅନ୍ଧାରରେ ଦେଖିଛି କେବଳ। ସେ କହିଯାଇଛି ପୁଣି ଆସିବ। କୁହୁଡ଼ି ଭଳି କିଛି ଧୂମିଳ ନୀରବତା। ଆରେ ବେଣୀ, ସେ କଥା ଛାଡ଼। ସେ ଯେ ଖୋଜୁଛି ତାର ଗରଜ ପଡ଼ିଲେ ବଳେ ଆସିଯିବ। ଆଚ୍ଛା, ତୋତେ ଶୀତ କରୁନାହିଁ? କାହିଁ ନାହିଁ ତ। ଏମିତି ଗୁମଗୁମିଆ ପାଗରେ ତୋତେ ଶୀତ ହେଉଛି? ଖଣ୍ଡେ ଧଳା ଚାଦର ଆଣିବଟି ଭାଉଜ, ଘୋଡ଼େଇ ଦେବ। ଦାଣ୍ଡ କବାଟ କେଁ କଟକଟ ହୋଇ ଫିଟିଲା। ବେଣୀ ସାମନ୍ତ ଧଡ଼ପଡ଼ ଠିଆ ହୋଇ ଉଠିପଡ଼ି ଭାଉଜଙ୍କୁ ଏଡ଼େଟାମାନ ଆଖିରେ ଚାହିଁଲେ। ସେଇ ବୋଧହୁଏ ଆସିଗଲା। ଧପ୍ ଧପ୍ ଭାରି ମଜବୁତ ପାଉଣ୍ଡ ପକାଇ ପଲାସି ଆସିଲେ ଡାକ୍ତର ଧନୁର୍ଦ୍ଧର। ଧପାଲି ଗଲେ ଗୋଟାଏ ଚୌକି ଉପରକୁ। ଚୌକି ମଟମଟ ଡାକିଲା।
से कटमट अनाइले समस्तंकु। आहो ए घटना कौन? तमे भल अछटी? डाक्तर तार मासिकिया फीस नेबा कथा नेब नहीं कि? किए कौन पैसा खाई जाउछि? एमिति गरम पागरे काहींकि सेथिरु गोटाए घोड़ेई होई बसिछ? देखि तम हाथ थाउ नहले पर देखिबा। शुण आग, से लोकटा मते चमकेई देला। जाण से काहींकि सेमती से बरकोली गछ मूले चोर परी लुचिथिला। संध्या बेले गोटाए छाई भली आसी से मो आगरे ठिया होईगला। मु तो भाबिली कौन ना कौनटाए, किंतु सरलिया छोटकाटर बेकुब मଣିଷଟାଏ। କହିଲା ୟାଙ୍କୁ ଖୋଜୁଛି। ମୁଁ ତାକୁ କ'ଣ ଫୋ ଫା କହିଦେଇ ଭାବିଲି, ଆବେ ଏମିତି କ'ଣ ୟାଙ୍କୁ ଖୋଜାଖୋଜି ପଡ଼ିଛି? ଯାଇ ନିଜେ ଦେଖି ଆସିବା ଭଲ। ଦେଖି ତମ ହାତ, ଦେଖୁଛୁ ନା ବେଣୀ ବାବୁ, ହାତୀ ହାଡ଼ ଭଳି ଖାଲି ହାଡ଼ଟା ଉପରେ ଚମ ଘୋଡ଼େଇ ହୋଇଥିଲେ ବି ୟାର ଆକାର ଦେଖୁଛ ତ? ହଇ ହୋ, ଏମିତି ଝାଳରେ ସରବୁଡ଼ ହୋଇ କାହିଁକି ଘୋଡ଼େଇ ହୋଇଛ? ତମକୁ କ'ଣ ଭଲ ଲାଗୁନାହିଁ? ଆସିଲ ସେ ଖଟ ଉପରକୁ ଟିକିଏ ଦେଖିଦେବା। ରାତି ରାତି ଉଜାଗର ରହି ବେଟାଇ ମେଣୁତେଣୁ ଖାଇ ଚାହା ଶୋଷି ଶୋଷି ତୁମର ଏ ଅବସ୍ଥା। ନହେଲେ ତମ ପାଖକୁ ରୋଗ ପଶିଥାନ୍ତା। ସେହି ଡ୍ରାମା ନିଶା ତମକୁ ଖାଇଲା। ଅଳ୍ପ ନରମ ହସ। ସମ୍ରାଟଙ୍କ ଆଖି ଯୋଡ଼ିକ ଖୁବ୍ କ୍ଳାନ୍ତ। ଆଚ୍ଛା, ଆଣିଲ ସେ ମେଡାଲ ବୋର୍ଡ଼। ଅଳ୍ପ ସମୟ ପରେ ପତ୍ନୀ ଲୁଗାକାନିରେ କାଖ ପୋଛି ପୋଛି ଆସି ପହଞ୍ଚିଲେ। ଭେଲଭେଟ୍ କନା ଉପରେ କାଚ ବନ୍ଧା ହୋଇ ଧାଡ଼ି ଧାଡ଼ି ସୁନା ରୂପାର ପଦକ, ସର୍ବମୋଟ 10 ଧାଡ଼ି। ଧାଡ଼ିକେ 10ଟି ଲେଖାଁ ନୀଳ ଆକାଶରେ ଝିକିମିକି ଗ୍ରହ ନକ୍ଷତ୍ର। ସମସ୍ତଙ୍କ ଦୃଷ୍ଟି ବଳେ ଯାଇ ଲାଖି ରହିଲା ଶେଷ ଖାଲି ଜାଗାଟି ଉପରେ। ସର୍ବମୋଟ 99 ମେଡାଲ, କରତାଳି ଏବଂ ଆଲୁଅର କୋଳାହଳ ଭିତରେ ତାଙ୍କ ବିଶାଳ ବୁକୁ ଉପରେ ଖଞ୍ଜା ହୋଇସାରିଛି। ଆଉ ମାତ୍ର ଗୋଟାଏ ହୋଇଥିଲେ 100 ପୁରି ଯାଇଥାନ୍ତା। ଆକାଶ ଭରି ଯାଇଥାନ୍ତା ପୂର୍ବରୁ ପଶ୍ଚିମ ଯାଏଁ। ଏଭଳି ଅସାମାନ୍ୟ ପ୍ରତିଭା ଏ ଦେଶରେ ଆଉ ନାହିଁ, ବୁଝିଲ ଡାକ୍ତରବାବୁ। ଡାକ୍ତରବାବୁ ଭୁରୁ କୁଞ୍ଚେଇ ବୁକୁର ଏପଟରୁ ସେପଟକୁ ତାଙ୍କ ଯନ୍ତ୍ରଟିକୁ ଘୁଞ୍ଚେଇବାରେ ଲାଗିଥାନ୍ତି। କେମିତି ଲାଗୁଛି? ଦାଣ୍ଡ କବାଟ ଖଟ୍ ଖଟ୍ ହୋଇ ଉଠିଲା। 3 ଜଣ ଯାକ ଚମକି ଚାହିଁଲେ ସିଆଡ଼େ। ଛୋଟ ଛୋଟ ପାଦ ଶବ୍ଦ, ଖୁସୁରୁ ମୁସୁରୁ ଖାଲି ପାଦ ଗୁଡ଼ାଏ। ପରଦା ଟେକି ଛପ୍ କିନା ପଶି ଆସିଲା ଝାମ୍ପୁ, ମାମୁନିର ବଡ଼ ପୁଅ। ଟ୍ୟୁସନରୁ ଫେରି ଆସିଲା ଟିକିଏ ଚଞ୍ଚଳ। ଆଈ ପଚାରିଲେ, କିରେ ଆଜି ସାର୍ ଆସିଲେ ନାହିଁ କି? ସେ ଅଧା ଅଜାର ଖଟ ପାଖକୁ ଯାଇ ତାଙ୍କ ମୁହଁକୁ ଚାହିଁଲା। ଝୋଲାରୁ ଅଙ୍କ ବହି କାଢ଼ି ଫଡ଼ ଫଡ଼ ପତ୍ର ଲେଉଟାଇ ଗଲା। ଦେଖିଲ ଅଜା, ଏ ଯେଉଁ 13 ନମ୍ବର ଅଙ୍କଟା ମୋଟେ ଛିଣ୍ଡୁ ନାହିଁ। ଆଜି ସାର୍ ବି ହାଲିଆ ହୋଇଗଲେ। ମୁଁ କହିଲି ଆମ ଅଜା ପାରିବେ। ଆମ ଅଜାଙ୍କ ଛବି ଇତିହାସ ବହିରେ ଅଛି। ସମସ୍ତେ ହଠାତ୍ ଖୁବ୍ ବ୍ୟସ୍ତ ହୋଇ ଉଠିଲେ। ସେ ଖଟ ଉପରେ ଥାଇ କେମିତି ଗୋଟାଏ ବେଢଙ୍ଗିଆ ସ୍ୱରରେ ଆଉଡ଼ାଇଲେ, ଫେରିଯାଅ ରାଜମାତା ପାଣ୍ଡବ ଜନନୀ, ବିଲୁପ୍ତ ଅତୀତ ସାଥେ ଭୁଲିଯାଅ ମୋରେ, ମୁହିଁ ଛାର ସୁତପୁତ୍ର, ଅବହେଳା, ପରାଜୟ, ଅପମାନ, ମୃତ୍ୟୁ ସେଇ ମୋର ପ୍ରାପ୍ୟ, ଫେରିଯାଅ ମାତ। ସମଗ୍ର ଜନତା ସ୍ତବ୍ଧ। ସମସ୍ତଙ୍କ ଆଖିରେ ଲୁହ। ଗ୍ୟାସ୍ ଲାଇଟ୍ ଗୁଡ଼ାକ ସାଉଁ ସାଉଁ କାନ୍ଦୁଛନ୍ତି। ପତ୍ରଟାଏ ପଡ଼ିଲେ କୁଲାଟାଏ ପଡ଼ିଲା ପରି ସମସ୍ତେ ଚମକି ପଡ଼ନ୍ତେ। ତାଙ୍କ ମୁହଁରେ ଉଦାସ ହସଟିଏ। ବଡ଼ ବଡ଼ ଆଖିରେ ଲୁହ ଢଳ ଢଳ। ପ୍ରସ୍ଥାନ ଦ୍ୱାର ପାଖରେ କିଏ ସେ ଠିଆ ହୋଇଛି? ବାଙ୍ଗୁରା ଖୁର୍ମୁସିଆ ବୋକା ଭଳି ମଣିଷଟିଏ। ରୟାଲ ପେଣ୍ଟର୍ସର ମ୍ୟାନେଜର ଭଳି ନିଶବ୍ଦରେ ହସୁଛି। ଅଜା, ମୁଁ ଆଜି ତମକୁ ଗୋଟାଏ ମେଡାଲ ଦେବାକୁ ଆଣିଛି। ଝାମ୍ପୁ ସୈନିକ ଦିବସର ଟିଣ ଚକ୍ତିଟାକୁ ତାଙ୍କ ପଞ୍ଜାବୀ ମୁଣା ଉପରେ ପିନ୍ରେ ମାରିଦେଲା। ତାଙ୍କୁ ଶୁଭିଲା ସମୁଦ୍ର ଗର୍ଜିଲା ପରି ଗୋଟାଏ ଶବ୍ଦ। ଝମ୍ ଝମ୍ ବଜ୍ର ବିଜୁଳି କାଚିଦେଲା ପରି କୋହଲା ଅସ୍ଥିରତା। କରତାଳିରେ ବୋଧହୁଏ ଆକାଶ ଛିଡ଼ି ପଡ଼ୁଛି। ସେ ପ୍ରେକ୍ଷାଳୟର ପରଦା ପାଖରେ ଠିଆ ହୋଇଛନ୍ତି। ସୂର୍ଯ୍ୟ ପରି ଝଟକୁଛନ୍ତି। ମନ୍ଦାର ପାଖୁଡ଼ା ରଙ୍ଗର ପାଟ ପିନ୍ଧା ମହାରଥୀ କର୍ଣ୍ଣ। ତାଙ୍କ ଆଙ୍ଗୁଠିଟିକୁ ଧରି ଅତି ଆନନ୍ଦରେ ବିହ୍ୱଳ ହେଲା ପରି ଠିଆ ହୋଇଛି ସେ ଖୁରୁମୁସିଆ ମଣିଷଟି। ଅତି ସମ୍ଭ୍ରମରେ ସମ୍ରାଟଙ୍କୁ ପାଛୋଟି ନେବାକୁ ସେ ନୀରବରେ ଅପେକ୍ଷା କରିଛି। ଜନତା ତାଙ୍କୁ ଆଉ ଦେଖିପାରୁନାହିଁ। ଧଳା ଚାଦରଟିକୁ ଧରି ସେମାନେ କାହିଁକି ସେଭଳି ଟଣାଅଟରା କରୁଛନ୍ତି? ଖାଲି ପୋଷାକ ଭିତରେ କାହିଁକି ସେମିତି ଖୋଜି ଲାଗିଛନ୍ତି? କାହାକୁ ଖୋଜୁଛନ୍ତି ସେମାନେ?